ଦେଖନ୍ତୁ, ଆମେ ସରକାରଙ୍କ ତରଫରୁ, ଡବଲ ଇଞ୍ଜିନ୍ର ସରକାର ତରଫରୁ, କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀ ଆଉ ରାଜ୍ୟରେ ମୋହନ ମାଝୀଙ୍କର ସରକାର, ଆମେ ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁମାନେ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି, ତାଙ୍କୁ ମୋରାଲି ବୁଷ୍ଟ କରିବା ଏବଂ ଯେଉଁମାନେ ଡିଜିଟାଲ ଇଣ୍ଡିଆ ମିଶନଟାକୁ ଗାଁ ଗାଁକୁ ପହଞ୍ଚାଉଛନ୍ତି, ଯେମିତିକି VLE of all common service center, ତାଙ୍କୁ ବି ମୋରାଲି ବୁଷ୍ଟ କରିବା ପାଇଁ ଏ କାର୍ଯ୍ୟକ୍ରମ। ଏବଂ ମୁଁ ନିଜେ ଆମର ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଯେଉଁମାନେ ଅଛନ୍ତି, ଆମର ବୋଟମ୍ ଲେଭେଲର ଅଫିସର, କମ୍ୟୁନିଟି ହେଲ୍ଥ, ତାଙ୍କ ସହିତ ଇଣ୍ଟରାକ୍ସନ୍ କଲି ଏବଂ ଲୋକଙ୍କ ପାଖରେ ଗୋଟେ ମେସେଜ୍ ଯାଉ ଯେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସବୁ ଗ୍ରାମ ପଞ୍ଚାୟତରେ, ଯେଉଁ କଥା ଆମେ କହିଥିଲୁ ଯେ ଗୋଟେ ଗୋଟେ କରିବୁ, ତାର ମଧ୍ୟ କାର୍ଯ୍ୟାନ୍ୱୟନ କାମ ଆରମ୍ଭ ହେଇଛି। ବଲାଙ୍ଗୀର ଜିଲ୍ଲାରେ ପାଖାପାଖି ଆପଣଙ୍କର 180ଟା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଅଛି। ଏଥିରେ 120 ପ୍ରକାର ଏସେନ୍ସିଆଲ୍ ମେଡ଼ିସିନ୍ ମାଗଣାରେ ଦେଉଛୁ, 16ଟି ଟେଷ୍ଟ ମାଗଣାରେ କରାହେଉଛି। ତା ସହିତ ଇ ସଞ୍ଜୀବନୀ ପୋର୍ଟାଲ, ଟେଲିମେଡ଼ିସିନ୍ର କନସେପ୍ଟ ମଧ୍ୟ କରାହେଉଛି। ଏଇଟାକୁ ଲୋକଙ୍କ ପାଖକୁ ପହଞ୍ଚେଇବା, ଯାହାଦ୍ୱାରା କି ପେସେଣ୍ଟ ଲୋଡ଼, ଛୋଟ ମୋଟ କଥାରେ ଜ୍ୱର ହେଲା, ଝାଡ଼ା ହେଲା, ଦେଖିବେ ଆପଣ ଲାଇନ୍ ଲଗାଉଛନ୍ତି ଡିଷ୍ଟ୍ରିକ୍ଟ କ୍ୟୁରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ସିଏଚସିରେ, ସବୁଠି। ଏହା କେମିତି କମିବ, ଲୋକେ କେମିତି ସଚେତନ ହେବେ ଆଉ ଏଇ ଯେଉଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଯେଉଁ କାର୍ଯ୍ୟକ୍ରମରେ କେମିତି ଏମାନେ ଭାଗିଦାରୀ ହେବେ ଏବଂ ତାହା ସୁବିଧା ନେଇପାରିବେ, ଏଇଟା ଗୋଟେ। ଏଇଥିପାଇଁ ମୁଁ ନିଜେ ଡାଇରେକ୍ଟ ଇଣ୍ଟରାକ୍ସନ୍ କରିଥିଲି। ଏବଂ ଆଉ ଗୋଟେ ବିଷୟ ହେଲା ଯେ ଆମେ ଡିଜିଟାଲ ଇଣ୍ଡିଆ ମିଶନକୁ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବାର ଗୋଟେ ହିଁ ମାଧ୍ୟମ ହେଉଛି ଯେ କମନ୍ ସର୍ଭିସ୍ ସେଣ୍ଟର, ଯେଉଁଟାକି ଭିଲେଜ୍ ଲେଭେଲ୍ ଏଣ୍ଟରପ୍ରିନର୍ସ ସୃଷ୍ଟି। ଆଜି ଜଣେ ତାଙ୍କର ଇଣ୍ଟରାକ୍ସନ୍ ସମୟରେ କହିଲେ, ମୁଁ ଆଜ୍ଞା ମାସକୁ 50ରୁ 60 ହଜାର ଟଙ୍କା ଗାଁରେ ଗୋଟେ ଗ୍ରାମ ପଞ୍ଚାୟତରେ କାମ କରିକି ଇନକମ୍ କରୁଛି। ତ ଏ ପ୍ରେରଣାଦାୟୀ ଶବ୍ଦ ତଳ ପର୍ଯ୍ୟନ୍ତ ଯିବା। ଆଉ ଓଡ଼ିଶା ପ୍ରଦେଶରେ ଦୁଇଟା ସଫଳ କାର୍ଯ୍ୟକ୍ରମ, ସବୁଥିରୁ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ୍, ଗୋଟେ ତ ସୁଭଦ୍ରା ଯୋଜନା, ଆଉ ଗୋଟେ ହେଲା ଯେ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ସ୍ୱାସ୍ଥ୍ୟ କାର୍ଡ଼। ତାକୁ ଆମେ ଗାଁ ସ୍ତର ପର୍ଯ୍ୟନ୍ତ କିଏ ଯଦି ସଫଳ କରେଇଛି, ସେ ହେଲା ଭିଏଲ୍ଇ ଅଫ୍ କମନ୍ ସର୍ଭିସ୍। ତାକୁ ମୁଁ ସାଧୁବାଦ ଜଣାଇବି। ଏବଂ ତାକୁ ବିଜନେସ୍ ମଡ଼େଲ୍ ମାଧ୍ୟମରେ ମଧ୍ୟ ଏଇ ଦୁଇଟା ପ୍ରୋଗ୍ରାମରେ ଆମକୁ ତାଙ୍କ ଆକାଉଣ୍ଟ, ପାଖାପାଖି 35,000 ଆକ୍ଟିଭ୍ ଭିଏଲ୍ଇର ଆକାଉଣ୍ଟ, ଆମେ 23 କୋଟି ଟଙ୍କା ତାଙ୍କ ଆକାଉଣ୍ଟକୁ। ଏଇଟା ବୋଧେ ଏଇଭଳିଆ ବିଜନେସ୍ ମଡ଼େଲ୍ ଆଜି ପର୍ଯ୍ୟନ୍ତ ଓଡ଼ିଶା ପ୍ରଦେଶରେ କେବେ ହେଇନଥିଲା କୌଣସି ପ୍ରୋଗ୍ରାମ, ଯାହାଦ୍ୱାରା ଆମେ ଡିଜିଟାଲ ଇଣ୍ଡିଆ, ଆତ୍ମନିର୍ଭର ଭାରତ ଏବଂ ବିକଶିତ ଭାରତର ଯେଉଁ ଡିଜିଟାଲ କ୍ଷେତ୍ରରେ ସେବା ପହଞ୍ଚେ, ସର୍ଭିସ୍ ଡେଲିଭରି ସିଷ୍ଟମ୍, ତାହା ଆଗକୁ ଯିବ।